ବାଲୁଗାଁରୁ ବାଣପୁର ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଛି। ଆମେ ଏଇଥିପାଇଁକି କହୁଛୁ ମରଣଯନ୍ତା ପାଲଟିଛି ଯେ ଯେଉଁ ଦୁଇ ଚାରି ଦିନ ତଳେ ଲଘୁଚାପ ଜନିତ ବର୍ଷା ହେଇଥିଲା, ସେଇ ଲଘୁଚାପ ଜନିତ ବର୍ଷାରେ ଏଇଥିର ବାଣପୁରରେ ଥିବା ଶାଳିଆ ଡ୍ୟାମ୍ର ଗେଟ୍ ଖୋଲାଯାଇଛି। ସେଇ ଗେଟ୍ ଖୋଲିବା ଦ୍ୱାରା ବର୍ତ୍ତମାନ ରାଜରାସ୍ତାରେ ପାଣି 3-4 ଫୁଟ ଆଜିକି 4 ଦିନରୁ ଅଧିକ ହେଲା ଲାଗି ଜମି ରହିଛି, ଯାହାଫଳରେ କି ଲୋକମାନେ ଯାତାୟାତରେ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଇଭିନ୍ ବି ଗୋଟିଏ ଗୋଟିଏ ଗାଁରେ ମଧ୍ୟ ପାଣିରେ ଲୋକମାନେ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜଳସେଚନ ବିଭାଗର କୌଣସି ପ୍ରକାର ଦୃଷ୍ଟି ନଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବା ଆଜ୍ଞା? ଏଇ ଯେଉଁ ଲଘୁଚାପ ଜନିତ ବର୍ଷାରେ PW ରାସ୍ତାରେ ପାଣି ଜମିଛି ଆଉ ମୁଖ୍ୟ ରାସ୍ତା ଏଇଟା, କିଭଳି ଦେଖୁଛନ୍ତି ଆକୁ? ଆପଣ ଦେଖନ୍ତୁ, ଆପଣଙ୍କ ସମ୍ମୁଖ ଆଗରେ ପାଣି ଅଣ୍ଟେ ଲେଖା ଜମା ହେଉଥିବା ସ୍ଥଳେ ତା ଭିତରେ ଗୋଟେ ଗୋଟେ କୂଅ ଭଳି ଗାତ ଆଜ୍ଞା ହେଇଛି। ଏଇଠି ପଡ଼ି ଦୁଇ ଜଣଙ୍କ 2 ଦିନ ତଳେ ଅଣ୍ଟା ଭାଙ୍ଗିଛି, ଜଣଙ୍କର ଗୋଡ଼ ଭାଙ୍ଗିଛି। ଏ ରାସ୍ତା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି ବାଲୁଗାଁରୁ ବାଣପୁରକୁ। ଏ ରାସ୍ତାରେ ବାଣପୁର କୋର୍ଟ କଚେରୀ କି ଏଠି ଲୋକମାନେ ଦୈନିକ ହଜାର ହଜାର ସଂଖ୍ୟାରେ ଯାତାୟାତ କରୁଛନ୍ତି। ଏହି ରାସ୍ତାର ମାନେ ଅବନତି ଘଟିବାରୁ ଶାଳିଆ ଇରିଗେସନ୍ ଡିପାର୍ଟମେଣ୍ଟ ଦୃଷ୍ଟି ନଦେବାରୁ, PWD ଏ ରାସ୍ତାର ସୁବନ୍ଦୋବସ୍ତ ନ କରିବାରୁ ଏ ରାସ୍ତାର ଅବସ୍ଥା ଏହା ହେଇଛି। ଆପଣ ଏବେ ଦେଖନ୍ତୁ, ସେଠି ଜଣଙ୍କ ଘରେ 2-4 ଜଣଙ୍କ ଘରେ ଜଳବନ୍ଦୀ ହୋଇ 5 ଦିନ ହେଲା ସେମାନେ ବର୍ତ୍ତମାନ ଘରେ ଚୁଲି ଲାଗିନି। ଏଇଟା ପ୍ରଶାସନ ଦେଖିଛି, ଏ ଅଞ୍ଚଳର ତହସିଲଦାର BDO ସମସ୍ତେ ଦେଖିଛନ୍ତି, କିନ୍ତୁ କୌଣସି ଏ ସମସ୍ୟା ଏବେର ନୁହେଁ। ଏ ସମସ୍ୟା ହେଉଛି ଦୀର୍ଘ 10-15 ବର୍ଷ ହେଲା, ପ୍ରତ୍ୟେକ ବର୍ଷ ଏ ଛୋଟ ଛୋଟ ବର୍ଷା ହେଲେ ଏଇଭଳି ଅଣ୍ଟେ ଲେଖା ପାଣି ଦେଇ ଏଠି ସମସ୍ୟା ସୃଷ୍ଟି ହେଉଛି। ଏଠି ମାନେ ମାଆ ଭଗବତୀ ଯିଏ କହୁଛନ୍ତି, ମାଆ ଭଗବତୀ ପର୍ଯ୍ୟଟନସ୍ଥଳୀ ଅଛି, ଏଠି ଦୂର ମାନେ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ଏ ରାସ୍ତାରେ ପାଣି ଅବସ୍ଥା ଦେଖି ବାଲୁଗାଁରେ ଫେରିଯାଉଛନ୍ତି। ତେଣୁ ଏଠାର ଅବସ୍ଥା ସରକାରଙ୍କର ନିହାତି ଦୃଷ୍ଟି ପଡ଼ିବା ଦରକାର। ଯଦି ସରକାର ଏଠି ଦୃଷ୍ଟି ନଦେଇ ଏ ରାସ୍ତାକୁ ଉଚ୍ଚାରଣ କରନ୍ତି, ଶାଳିଆର ପାଣିକି ସୁବନ୍ଦୋବସ୍ତ ନ କରନ୍ତି ଚିଲିକାକୁ ଯିବା ପାଇଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଏହି ମେଘାମଣିଙ୍କ ପୀଠ ପାଖରେ ନିଶ୍ଚୟ ଆନ୍ଦୋଳନ ସୃଷ୍ଟି ହେବ ଏବଂ ରାସ୍ତାରୋକ ହେବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଆଜ୍ଞା କହିବା, ଯେ ଏଇଠି ଗୋଟେ ଟିକା କେନ୍ଦ୍ର ମଧ୍ୟ ଅଛି, ସେ ଟିକା କେନ୍ଦ୍ରରୁ ମଧ୍ୟ ଲୋକମାନେ ଟିକା ନେବାକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାରେ ମଧ୍ୟ ସମ୍ମୁଖୀନ ଅଛନ୍ତି, ସେ ନାଇଁ କ'ଣ କହିବେ? ବର୍ତ୍ତମାନ ଟିକା କେନ୍ଦ୍ରରେ ଟିକା କେନ୍ଦ୍ରକୁ ବୁଢ଼ାବୁଢ଼ୀମାନେ ଯିବା ପାଇଁ, ଯୁବକମାନେ ହୁଏତ ଅଣ୍ଟେ ପାଣିରେ ପଳାଇ ଯାଉଛନ୍ତି, କିନ୍ତୁ ବୁଢ଼ାବୁଢ଼ୀମାନେ ତାଙ୍କର 84 ଦିନ ହେଇଥିଲେ ମଧ୍ୟ ସେମାନେ ଅଦ୍ୟାବଧି ଏ ପାଣି ଯୋଗୁଁ ଟିକା କେନ୍ଦ୍ରକୁ ଯାଇପାରୁନାହାନ୍ତି। କିନ୍ତୁ ସେ ଯାହା ଅଭିଯୋଗ କରିଥିଲେ ଯେ ପୂର୍ତ୍ତ ବିଭାଗ ଏବଂ ସ୍ଥାନୀୟ ଜଳସେଚନ ବିଭାଗ ଅଧିକାରୀ ଏ ପ୍ରତି ଦୃଷ୍ଟି ଦେବା ଦରକାର, ମୁଁ ମୋ ସହଯୋଗୀ କହିବି, ସିଧାସଳଖ ଦୃଶ୍ୟ ଦେଖେଇବେ କିଭଳି ଭାବରେ PWD ରାସ୍ତାର ଅସୁବିଧା ଅଛି, କିଭଳି ଭାବରେ ଖାଲ ହୋଇଛି ଆଉ କିଭଳି ଭାବରେ ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ଏଇ ଯେଉଁ ରାସ୍ତାରେ ଜମିଛି, ଯାହାଫଳରେ ଲୋକମାନେ ଅସୁବିଧା ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି। ଦୀର୍ଘ ଦିନ ହେଲା ପ୍ରଶାସନ ଏ କଥାକୁ ମଧ୍ୟ କର୍ଣ୍ଣପାତ କରୁନାହିଁ। ଆମ ପାଖରେ ଆଉ ଜଣେ ମୋ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କ'ଣ କହିବା ଆଜ୍ଞା? ଏଇ ଯେଉଁ ବର୍ତ୍ତମାନ ବର୍ଷା ଜଳ କୃତ୍ରିମ ବର୍ଷାରେ ଏଇ ରାସ୍ତା ବେହାଲ ହେଇଯାଇଛି, କିଭଳି ଦେଖୁଛନ୍ତି? ଆପଣ ଆଜ୍ଞା ପଚାରୁଛନ୍ତି, ଆମେ ସବୁ କହିବୁ, ଆମେ କହିବାର ତ କିଛି ମୂଲ୍ୟ ରହୁନି, କହିକି ଅଛି ଅଛି କ'ଣ ଲାଭ କ'ଣ, ଆମେ କ'ଣ ପାଇବୁ? ସରକାର ଏପ୍ରତି ଦୃଷ୍ଟି ଦେଉଛନ୍ତି, କୌଣସି ଆକ୍ସନ ସରକାରଙ୍କର ନାହିଁ। ତହସିଲଦାର ଯାଉଛନ୍ତି, କଲେକ୍ଟର ଯାଉଛନ୍ତି, ବିଧାୟକ ଯାଉଛନ୍ତି ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, ନ ଦେଖିଲା ଭଳିଆ ହେଇକି ରହୁଛନ୍ତି। ଆମେ କହିବାଟା ଆଦୌ ମାନେ ମୂଲ୍ୟହୀନ। ଆପଣ ଦେଖନ୍ତୁ ବର୍ତ୍ତମାନ ସେଇ ରାସ୍ତା ମଧ୍ୟରେ ଆଜ୍ଞା ଦେଖୁଛନ୍ତି, ଘରେ ଆଣ୍ଠୁଏ ପାଣି, ଗୋଟେ ଖୁଣ୍ଟି ଲାଗିଛି, ସେ ଖୁଣ୍ଟି ଉପରେ ଗୋଟେ ଡାଳ ବନ୍ଧା ହେଇଛି, ତାର ଅର୍ଥଟା ପ୍ରଶାସନ ବୁଝିବା ଦରକାର। ଏଠି କାହିଁକି ଖୁଣ୍ଟିଟା ପୋତା ହେଇଛି ରାସ୍ତା ମଝିରେ ଏବଂ ଡାଳଟା କାହିଁକି ପୋତା ହେଇଛି? କାରଣ ସେଠି ମାନେ ଅଣ୍ଟେ ଠାରୁ ଆହୁରି ଅଧିକ ଖାଲ ହେଇଛି ଏବଂ ପାଣି 1.5 ଘଣ୍ଟା ମଣିଷ ଉଚ୍ଚାରେ ପାଣି ସେଠି ରହିଛି। ମୁଁ ସହଜ କହିବି ଯେ ସିଧା ସଳଖ କିଭଳି ଭାବରେ ଛୋଟ ଛୋଟ ପିଲା ସ୍କୁଲ ଯାଉଛନ୍ତି, ଏଇ ରାସ୍ତା ଦେଖି ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି, ପ୍ରଶାସନ କିନ୍ତୁ ଜାଣିଶୁଣି ସବୁ ନିରଦଷ୍ଟା, ଏଇ ରାସ୍ତା ଦେଇ ତହସିଲଦାର ଯାଉଛନ୍ତି, ଏହି ରାସ୍ତା ଦେଇ ମଧ୍ୟ BDO ଯାଉଛନ୍ତି, ଏହି ରାସ୍ତା ଦେଇକି ମଧ୍ୟ କୋର୍ଟର ଜଜ୍ ମଧ୍ୟ ଯାଉଛନ୍ତି, ପୂର୍ତ୍ତ ବିଭାଗ ଅଧିକାରୀ ମଧ୍ୟ ଯାଉଛନ୍ତି, ବିଭିନ୍ନ ପ୍ରଶାସନ ଅଧିକାରୀ ମଧ୍ୟ ଯାଉଛନ୍ତି, କିନ୍ତୁ ସେମାନେ କୌଣସି ପ୍ରକାର କର୍ଣ୍ଣପାତ କରୁନଥିବା ଯାହା ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, କ'ଣ କହିବେ ଆଜ୍ଞା? କିଭଳି ଭାବରେ ଦେଖୁଛନ୍ତି ଏଇ ଯେଉଁ ରାସ୍ତାରେ ପାଣି ଜମିଛି, କିଭଳି ଭାବରେ ଦେଖୁଛନ୍ତି ଆକୁ? ତ 10 ବର୍ଷ ହେଲା ଏଇ ଟାଇପ୍ର ଚାଲିଛି, ସବୁ ପ୍ରଶାସନ ଯିବା ଆସି ଯାଉଛନ୍ତି, କେହି କିଛି କାହାର କିଛି ନିଘା ନାହିଁ ଏଥିରେ, ସମସ୍ତେ ଆମ ଘରେ ଆଣ୍ଠୁଏ ପାଣି, ପ୍ରତ୍ୟେକ ଲୋକ ଆଣ୍ଠୁଏ ପାଣିରେ ଯିବା ଆସି ଯାଉଛନ୍ତି, ହଇରାଣ ହରକତ ହେଉଛନ୍ତି। ସେ ଯାହା କହୁଛନ୍ତି ଯେ କିଭଳି ଭାବରେ ଲୋକମାନେ ହଇରାଣ ଅଛନ୍ତି, ତାଙ୍କ ଘରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି, ଆଉ ଜଣେ ମଧ୍ୟ ଅଛନ୍ତି ଆମ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା, କ'ଣ କହିବେ ଆଜ୍ଞା? କିଭଳି ଭାବରେ ଅସୁବିଧା ହେଉଛି, କ'ଣ ଅସୁବିଧା ହେଉଛି ଆପଣମାନଙ୍କର ଏଇ ପାଣି ଜମି ରହିବା ଫଳରେ? ଦେଖନ୍ତୁ ଆଜ୍ଞା, ଯିବା ଆସିବା ବହୁତ କଲେଜ ଛାତ୍ରୀ ଛାତ୍ର ଏସବୁ ଯିବା ଆସିବା ବହୁତ ଅସୁବିଧା ହେଉଛି, ସେମାନେ ମଧ୍ୟ ପଢ଼ୁଛନ୍ତି,
ବୁଢ଼ା ବୁଢ଼ୀ ଗୁରା ଯେଉଁ ଗାଡ଼ି ମଟରରେ ଯାଉଛନ୍ତି, କାଲି ଗୋଟେ ଆଜ୍ଞା ଗୋଟେ ଅଟୋରୁ ଖସି ଯାଇଥାନ୍ତା ପିଲାଟାକୁ ଧରିଦେଲେ। ହଁ, ଏଇଭଳିଆ ଏମିତିଆ ଯେ କେମିତି 500 ଲୋକ ପଡ଼ିଥିବେ, ହେଲେ ଏଇଟା କେମିତି ହବ ପ୍ରଶାସନ ତ ଶୁଣିନି, ଏଇଟା କେମିତି ହବ କ'ଣ ହବ ସେଇଟା କିଛି ଇଏ କରୁନାହାନ୍ତି କେହି ହେଲେ। ସବୁଠୁ ଗୋଟିଏ ସୁନ୍ଦର ଦୃଶ୍ୟ ଆଜ୍ଞା ଆପଣଙ୍କୁ ଦେଖେଇବି, କିଭଳି ଭାବରେ ପ୍ରଶାସନ ଏଇ ଖାଲ କମାର ରାସ୍ତାରେ ଚିହ୍ନ କରିଛି ଯେ ବିପଦପୂର୍ଣ୍ଣ ସଂକେତ ମଧ୍ୟ ଚିହ୍ନ ଦେଇଛି, କିନ୍ତୁ ପ୍ରଶାସନର ନିଦ ନାହିଁ। ଏଇ ରାସ୍ତା ଦେଇକି ଯେତେ ପ୍ରଶାସନ ଅଧିକାରୀମାନେ ଯାଉଛନ୍ତି ସେମାନେ ମଧ୍ୟ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି, ଦେଖି ନ ଦେଖିଲା ଭଳିଆ ଅଭିନୟ କରୁଛନ୍ତି। ଦେଖାଯାଉ ସ୍ଥାନୀୟ ଜଳସେଚନ ବିଭାଗ ଏବଂ ପୂର୍ତ୍ତ ବିଭାଗ ଅଧିକାରୀ କେବେ ଏଇ ରାସ୍ତାକୁ ମରାମତି କରୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଆଶ୍ୱସ୍ତି ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।